କାଲି 9:45 ଭିସ୍ତାରା ଫ୍ଲାଇଟ୍ରେ ସେ ଦିଲ୍ଲୀ ଯିବ ଏବଂ ସେଠି ILBS ସେଠି ସେ ହସ୍ପିଟାଲରେ ସେ ଜଏନ୍ କରିବେ ଏବଂ ଯାହା ଆଜି ମୁଁ ଏବେ ତା ପାଖରେ ଥିଲି ଆସିଲି କଣ୍ଡିସନ୍ ଠିକ୍ ଅଛି ଅବିକା ଷ୍ଟେବୁଲ୍ ଆଡ଼କୁ ଆସିଛି ମାନେ ବ୍ଲଡ଼୍ ଯେଉଁ ଲିଭର୍ରୁ ବାହାରୁଥିଲା ସିଏ ଅବିକା ଟିକେ ଷ୍ଟେବୁଲ୍ ଅଛି କିନ୍ତୁ ଇମିଡ଼ିଏଟ୍ ହେଉଛି ଅପରେସନ୍ଟା ଦରକାର ତେଣୁ କାଲି ସେଇଥିପାଇଁ ତାକୁ ପଠାଯାଉଛି ଦିଲ୍ଲୀ ILBS ହସ୍ପିଟାଲକୁ ଏବଂ ସେଇଠି ତା'ର ଅପରେସନ୍ ଯଥାଶୀଘ୍ର କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଦୁଇ ଜଣ ଡୋନର ମଧ୍ୟ ତାଙ୍କ ପରିବାର ସେମାନେ ମଧ୍ୟ ଯାଉଛନ୍ତି ପରଦିନ ସେମାନେ ଯିବେ ତେଣୁ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ଦର୍ଶକମାନଙ୍କର ଯେଉଁମାନେ ପିଣ୍ଟୁକୁ ବହୁତ ଭଲ ପାଆନ୍ତି ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଭଗବାନଙ୍କୁ ଡାକିବେ ଅପରେସନ୍ କେମିତି ସକ୍ସେସ୍ ହେଉ ପିଣ୍ଟୁ ଭଲ ହୋଇକି ଫେରୁ ଏବଂ ଚଳଚ୍ଚିତ୍ରରେ ପୁଣି ତା'ର ଯେମିତି ଭର୍ସାଟାଇଲ୍ ଆକ୍ଟିଭିଟିଜ୍ ଥିଲା ସେମିତି ସେ ଆକ୍ଟିଂ କରି ଦେଖାଉ ନା ଓଡ଼ିଶାରେ ସେମିତି କୌଣସି ବ୍ୟବସ୍ଥା ନାହିଁ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ହୋଇପାରୁନାହିଁ ଏଇଟା ଭାରି ଦୁଃଖର କଥା ତେଣୁ ଆପଣ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ସବୁପ୍ରକାର କଥା ଓଡ଼ିଶାରେ ହେଲାଣି କିନ୍ତୁ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ଓଡ଼ିଶାରେ ହୋଇପାରୁନି କାହିଁକି ହୋଇପାରୁନି ସେ କଥା ମଧ୍ୟ ତର୍ଜମା ହେବା ଦରକାର ସେ କଥା ମଧ୍ୟ ଚିନ୍ତା କରିବା ଦରକାର କିଡ଼ନି ଟ୍ରାନ୍ସପ୍ଲାଣ୍ଟ ହୋଇପାରୁଛି କିନ୍ତୁ ଲିଭର୍ ହୋଇପାରୁନି ହାର୍ଟ ହୋଇପାରୁଛି ସବୁ ହୋଇପାରୁଛି କିନ୍ତୁ ଲିଭର୍ଟା ହୋଇପାରୁନି ତେଣୁ ସରକାର ଏଥିରେ ଧ୍ୟାନ ଦେବେ ଏଠି ହୋଇପାରୁନି ବୋଲି ତାକୁ ଦିଲ୍ଲୀ ପଠାଯାଉଛି ଏବଂ ଦିଲ୍ଲୀ ଯାହା ହେଲେ ବି ଦିଲ୍ଲୀ ଗଲେ ଏକ୍ସପେନ୍ସିଭ୍ ଏଠି ଓଡ଼ିଶାରେ ରହିଲେ ସେ ଏକ୍ସପେନ୍ସଟା ଟିକେ କମିଯିବ ପାଖାପାଖି ଗୋଟେ 1,00,000 ପାଖାପାଖି ହେଉଛି କମିଯିବ ଦିଲ୍ଲୀରେ ଗଲେ ସେ 1,00,000 ଆଡ଼୍ ହୋଇଯାଉଛି ତେଣୁ କାଲି ଯିବ ଏବଂ ଆଶା କରୁଛୁ ଯେ ଭଲ ହେଇକି ଆସିବ ଇଣ୍ଡଷ୍ଟ୍ରି ଲୋକମାନେ ଆମେ ମାନେ ସମସ୍ତେ ଆମ ଆସୋସିଏସନ୍ ତରଫରୁ ଏକାଠି ହେଇଛୁ ଏବଂ ତାକୁ ସପୋର୍ଟ କରିବା ପାଇଁ ଚେଷ୍ଟା କରୁଛୁ କିଛି ବଦାନ୍ୟ ବ୍ୟକ୍ତି ଯେଉଁମାନେ କି ଅଛନ୍ତି ଯେଉଁମାନେ କି ପିଣ୍ଟୁକୁ ସାହାଯ୍ୟ କରୁଛନ୍ତି ସାହାଯ୍ୟର ହାତ ବଢ଼େଇଛନ୍ତି ଏବଂ କିଛି ଦର୍ଶକ ମଧ୍ୟ ଅଛନ୍ତି ପିଣ୍ଟୁକୁ ଭଲ ପାଇଲା ବାଲା ସେମାନେ ତାକୁ ଅନଲାଇନ୍ରେ ପଠାଉଛନ୍ତି ତା ଭାଇ ପାଖକୁ ପଠାଉଛନ୍ତି ସେଇଥିପାଇଁ ଆପଣ ମାଧ୍ୟମରେ ଆମେ କହୁଛୁ କେବଳ ତା ଭାଇର ଯେଉଁ ଆକାଉଣ୍ଟଟା ଦିଆହେଇଛି ସେଇ ଆକାଉଣ୍ଟରେ ପଠାନ୍ତୁ ଏବଂ ଠିକ୍ ଜାଗାରେ ଲାଗିବ କାରଣ ତାଙ୍କ ଭାଇ ପରଦିନ ଯାଉଛନ୍ତି କାଲି ତାଙ୍କର କିଛି ବନ୍ଧୁ ତାକୁ ନେଇକି ଯାଉଛନ୍ତି ଭାଇ ରହିବେ ତାଙ୍କର ଭିଣେଇ ମଧ୍ୟ ପାଖରେ ରହିବେ ତେଣୁ ଠିକ୍ କଥାଟା ପଇସାଟା ଠିକ୍ ବାଟରେ କାମରେ ଲାଗିବ ତେଣୁ ମୁଁ ଆଶା କରିବି ଯେଉଁମାନେ ତାକୁ ସପୋର୍ଟ କରି ଆସୁଛନ୍ତି ନିରବଚ୍ଛିନ୍ନ ଭାବରେ ସମସ୍ତେ ଲାଗି ପଡ଼ିଲେ ପିଣ୍ଟୁ ଭଲ ହେଇକି ପୁଣି ଥରେ ଆସିବ।